ଆମେ ଭାଇ ଭଉଣୀ ଭଳିଆ ମଲାପର୍ଯ୍ୟନ୍ତ ରହିବୁ ନା ଯାହାଙ୍କୁ ଯେତେ ଦିନ ପରମା ଦେଇଛନ୍ତି ଠାକୁର। ଭାରତ ବର୍ଷର ଗର୍ବ, ପୃଥିବୀର ଗର୍ବ, ସୁନ୍ଦର ତାଙ୍କର ଅଭିଭାଷଣ, ସୁନ୍ଦର ଭାଷା। ସେ ପୁରୀ ଆସିବେ, ଜଗନ୍ନାଥ ପ୍ରେମୀ, ଠାକୁର ପ୍ରେମୀ, ଆଲ୍ଲାଙ୍କୁ ଭଲ ପାଆନ୍ତି, ଯୀଶୁଙ୍କୁ ଭଲ ପାଆନ୍ତି, ବୁଦ୍ଧଙ୍କୁ ଭଲ ପାଆନ୍ତି, ଜଗନ୍ନାଥଙ୍କୁ ଭଲ ପାଆନ୍ତି, ଲିଙ୍ଗରାଜଙ୍କୁ ଭଲ ପାଆନ୍ତି। ଆମକୁ ମଧ୍ୟ କହିଛନ୍ତି ଆମେ ଡିସେମ୍ବର 12 ତାରିଖରେ ଆସିବେ ଲବଙ୍ଗଗିରି ପାହାଡ଼, ଶିବ ମନ୍ଦିର, ଜଗନ୍ନାଥ ମନ୍ଦିର, ହନୁମାନ ମନ୍ଦିର, ମାଆ ପାର୍ବ ଇଏ ବିମଳାଙ୍କ ମନ୍ଦିର, ଲକ୍ଷ୍ମୀ ମନ୍ଦିର ଉଦ୍ଘାଟନ କରିବା ପାଇଁ, ସେ ବଗିଚା ଉଦ୍ଘାଟନ କରିବା ପାଇଁ। ୱେଲକମ୍, ଅଭିନନ୍ଦନ ଆମ ଭଉଣୀ ଦ୍ରୌପଦୀ ମୁର୍ମୁ, ଭାରତର ରାଷ୍ଟ୍ରପତି, ଗର୍ବ ଆମର, ତାଙ୍କୁ ଅଭିନନ୍ଦନ। ପୁରୀ ଆସନ୍ତୁ, ବାରମ୍ବାର ଓଡ଼ିଶା ଆସନ୍ତୁ, ତାଙ୍କ ମାଟିକି ଆସନ୍ତୁ, ଏ ଭୁବନେଶ୍ୱର ମାଟିରେ ଓହ୍ଲାନ୍ତୁ, ଖୁବ୍ ବଢ଼ିଆ ହେବ। ହଁ, ନିଶ୍ଚୟ ଦେଖା କରିବି। ସେ ଭଉଣୀ ଗୋଟେ ଆମର ଆଜି ରାଷ୍ଟ୍ରପତି ଯାଇ ସେତେପରେ ଆସିବେ ତାଙ୍କ ଗାଁ, ଖୋର୍ଦ୍ଧା ଇଏ ନିର୍ବାଚନ ମଣ୍ଡଳୀର ପାତରପଡ଼ାରେ ଘର ତାଙ୍କର, ସେଠି ତ ଫେରେ ରହିବେ। ଆମେ ଭାଇ ଭଉଣୀ ଭଳିଆ ମଲାପର୍ଯ୍ୟନ୍ତ ରହିବୁ ନା ଯାହାଙ୍କୁ ଯେତେ ଦିନ ପରମା ଦେଇଛନ୍ତି ଠାକୁର।